ଶୁଭ ସକାଳ, ନମସ୍କାର। ଆଜିର ଖବର ପାଇଁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105.41 ଟଙ୍କା ଥିଲାବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ପରବର୍ତ୍ତୀ ଖବର। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଗଦାନ କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କାରଣ ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କ ମଧ୍ୟ ଯୋଗଦାନ ରହିଛି। କିନ୍ତୁ କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଏହି ସମୟରେ ସରକାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ବିଶେଷ କରି ବୁଲାବିକାଳି, ରାସ୍ତାକଡ଼ ବ୍ୟବସାୟୀ, ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଲୋକଙ୍କ ଆୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହି ସମୟରେ କ୍ଷୁଦ୍ର ବ୍ୟବସାୟୀ ସଞ୍ଜୀବନୀ ପାଲଟିଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କାରଣ ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ 80,000 ଟଙ୍କା ଯୋଗାଇ ଦେଇଥିଲେ, ଯାହାଫଳରେ କଠିନ ପରିଶ୍ରମ ବି ଛୋଟ ଛୋଟ ବ୍ୟବସାୟୀଙ୍କ ପରିବାରକୁ ପେଟକୁ ମୁଠାଏ ଦାନା ମିଳିପାରିଥିଲା। ଯେକୌଣସି ଛୋଟ ଛୋଟ ବ୍ୟବସାୟୀ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କାରଣ ଏଥର 80,000 ନୁହେଁ, ପୂରା 90,000 ଟଙ୍କା ଦେବେ ସରକାର। ପରବର୍ତ୍ତୀ ଖବର। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ପୁଣି ରାଗିଂ ଅଭିଯୋଗ ହୋଇଛି ଯେ ଜୁନିୟର ପିଲାଙ୍କୁ ରାତିରେ ଆଣ୍ଠେଇ ଦେଉଛନ୍ତି ସିନିୟର। ମଦ ପିଇ ରାତିରେ ବୈଠକ କରୁଛନ୍ତି, ନ ଆସିଲେ ଗାଳି କରୁଛନ୍ତି ଏବଂ ରାତିରେ ଘଣ୍ଟାଏ ପର୍ଯ୍ୟନ୍ତ ଆଣ୍ଠେଇ ଦେଉଛନ୍ତି। ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ 1 ନମ୍ବର ହଷ୍ଟେଲରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ନ୍ୟାସନାଲ ମେଡିକାଲ କମିଶନରେଟ ଆଣ୍ଟି ragging ସେଲରେ ଏଭଳି ଅଭିଯୋଗ ହେବା ପରେ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମଙ୍ଗଳବାର ଅପରାହ୍ନ ଡିଷ୍ଟ୍ରିକ୍ଟ ଅଫିସରେ ଏନେଇ ତଦନ୍ତ ହେବ ବୋଲି ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା କହିଛନ୍ତି। ସୁନା ଓ ରୂପା ଦର ଏକ ରକେଟ ଗତିରେ ବୃଦ୍ଧି ପାଉଛି। ଗୋଟେ ପଟେ ଏମସିଏକ୍ସ ସୁନା ମୂଲ୍ୟ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ ପ୍ରତି 10 ଗ୍ରାମ 1,05,729 ଟଙ୍କା ନୂତନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହି ମୂଲ୍ୟ ମାତ୍ର 1,24,990 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର କରୁଛି। ସୋମବାର ଦିନ ସପ୍ତାହର ପ୍ରଥମ ବ୍ୟବସାୟ ଦିବସ। ଏମସିଏକ୍ସରେ ଅକ୍ଟୋବର 3 ତାରିଖରେ ଶେଷ ତାରିଖ ଥିବା ସୁନାର ମୂଲ୍ୟ 1,03,899 ଟଙ୍କାରେ ଖୋଲିଥିଲା। ଏବେ ତା ପରଦିନ 12ଟା ସମୟରେ ଏହା 1,05,729 ଟଙ୍କା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ପ୍ରତି 10 ଗ୍ରାମ ମୂଲ୍ୟର 1,830 ଟଙ୍କାର ଏକ ଉଚ୍ଚ ବୃଦ୍ଧି ହୋଇଥିବା ଜଣାପଡ଼ିଛି। କେବଳ ସୁନା ନୁହେଁ, ମଲ୍ଟି କମୋଡିଟି ଓ ଏକ୍ସଚେଞ୍ଜରେ ରୂପାର ମଧ୍ୟ ବହୁତ ବୃଦ୍ଧି ପାଇଛି ଏବଂ ଏହାର ମୂଲ୍ୟ 3,000 ଟଙ୍କା ପ୍ରତି କିଲୋଗ୍ରାମ ବୃଦ୍ଧି ସହ 1,24,990 ଟଙ୍କାର ନୂତନ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର। ସାଂଘାଇ କର୍ପୋରେସନ ସଂଗଠନରେ ପୁନଃ ସଦସ୍ୟତା ପ୍ରୟାସକୁ ଭାରତ ଅଟକାଇଥିବା ଅଭିଯୋଗ କରିଛି। ଅଜରବୈଜାନ, ପାକିସ୍ତାନ ଓ ଅଜରବାଇଜାନ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବା କୁହାଯାଏ। ଅପରେସନ ସିନ୍ଦୂର ବେଳେ ପାକିସ୍ତାନକୁ ଖୋଲା ସମର୍ଥନ କରିଥିଲା। କେବଳ ଏତିକି ନୁହେଁ, ଅଜରବୈଜାନ ଇସଲାମ ନାଁରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଆସିଛି। ଏସସିଓର ପୂର୍ଣ୍ଣକାଳୀନ ସଦସ୍ୟ ପାଇଁ ଆଜରବାଇଜାନର ଆବେଦନକୁ ଚୀନ ନିଜେ ସମର୍ଥନ ଜଣାଇଥିଲା। କିନ୍ତୁ ଆଧିକାରିକ ସୂଚନା ଯେ ଭାରତ ଏଥିରେ ବାଧା ସୃଷ୍ଟି କରିଛି, ସାଂଘାଇ ଭାବନା ଓ ନୀତିର ବିପରୀତ ଅଟେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ସହ ଆଜରବାଇଜାନର ନିବିଡ଼ ସମ୍ପର୍କ ଯୋଗୁଁ ଭାରତ ଏପରି ଆଭିମୁଖ୍ୟ ଗ୍ରହଣ କରିଛି। ପରବର୍ତ୍ତୀ ଖବର। ଶିକ୍ଷକଙ୍କୁ ନେଇ ସୋମବାର ସୁପ୍ରିମକୋର୍ଟ ଦେଇଛି ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଶିକ୍ଷକଙ୍କୁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଏହା ପାସ୍ କରିବା ପରେ ଯାଇ କୌଣସି ଶିକ୍ଷକ ନିଜର ପ୍ରମୋସନ ପାଇପାରିବେ। ଯେଉଁ ଶିକ୍ଷକଙ୍କ 5 ବର୍ଷରୁ କମ୍ ଚାକିରି ରହିଛି, ସେମାନେ ଟିଇଟି ପାସ୍ ନ କରି ମଧ୍ୟ ପଢ଼ାଇ ପାରିବେ। କିନ୍ତୁ ଏହି ସମୟରେ ତାଙ୍କୁ ପ୍ରମୋସନ ମିଳିବ ନାହିଁ। ଯେଉଁ ଶିକ୍ଷକଙ୍କ ଚାକିରି 5 ବର୍ଷରୁ ଅଧିକ ରହିଛି, ତାଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବାକୁ ହେବ। ତାମିଲନାଡୁ ଏବଂ ମହାରାଷ୍ଟ୍ର ଶିକ୍ଷାଦାନ ପାଇଁ ବାଧ୍ୟତାମୂଳକ ଟିଇଟି ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଭାରତର ସବୁଠୁ ବିରଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଭାରତ ତଥା ଓଡ଼ିଶା ସମେତ Australia, Antarctica, New Zealand, Africa, Prashant ମହାସାଗର, ଆଣ୍ଟାର୍କଟିକ ମହାସାଗରରେ ଆଦି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ବିରଳ ଚନ୍ଦ୍ରଗ୍ରହଣ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆଦି ସ୍ଥାନରେ ଏକ ସମୟରେ ଦୃଶ୍ୟମାନ ହେବ। ଏହି ଦିନ ରାତ୍ରି 9ଟା 57 ମିନିଟ୍ ଗ୍ରହଣ ଶେଷ କରିବ। ରାତ୍ରି 11ଟା 1 ମିନିଟ୍ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହେବ। ରାତ୍ରି 11ଟା 42 ମିନିଟ୍ ମଧ୍ୟ ରାତି 12ଟା 23 ମିନିଟ୍ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟ୍ ଗ୍ରହଣ ସର୍ବମୁଖୀ ହେବ। ଏଣୁ ଚନ୍ଦ୍ରଗ୍ରହଣ ଶେଷର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 7 ତାରିଖ ରବିବାର ମଧ୍ୟାହ୍ନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ସହ ଅନ୍ନ ଭୋଜନ ଓ ଦେବନୀତି ନିଷେଧ ବୋଲି ଅସଲି ଖଡ଼ିରତ୍ନ ପଞ୍ଜିକାର ଗଣନାକାର ଦେବଦର୍ଶୀ ଖଡ଼ିରତ୍ନ କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୁର୍ଗାପୂଜାରେ କେହି ଡିଜେ ବଜାଇ ପାରିବେ ନାହିଁ। ଭସାଣି ସମୟରେ ଲେଜର ଲାଇଟ୍ ଶୋ କିମ୍ବା ବାଣ ଫୁଟିବ ନାହିଁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଡିଜେ ସଂସ୍ଥାକୁ ଜରିମାନା କରାଯିବ। ଏହାଛଡ଼ା ମଣ୍ଡପଗୁଡ଼ିକ କୌଣସି ପ୍ରକାର ରାସାୟନିକ ଜିନିଷ କିମ୍ବା ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର କରିବାକୁ ବାରଣ କରାଯାଇଛି। ରାବଣ ପୋଡ଼ି କମ୍ ପ୍ରଦୂଷଣ ବାଣ ବ୍ୟବହାର ସହ ରାବଣ ପୋଡ଼ି ସ୍ଥାନଗୁଡ଼ିକ ବାରିକେଡ୍ କରାଯିବ। ଗୁରୁତ୍ୱପୂର୍ଣ୍ଣ ହେଉଛି, କୌଣସି ପୂଜା କମିଟି ଚାନ୍ଦା ମାଗି ପାରିବେନି। ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂହଙ୍କ ଅଧ୍ୟକ୍ଷତାରେ ଦୁର୍ଗାପୂଜା ପାଇଁ ଆୟୋଜିତ କମିଶନରେଟ ପୁଲିସର ପ୍ରସ୍ତୁତି ବୈଠକରେ ଏହିପରି ନିଷ୍ପତ୍ତି ନିଆଯାଇଛି। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ପହଞ୍ଚି ପାରିବ।